ଫସଲ ବୀମା ପ୍ରସଙ୍ଗରେ ବିଜେଡିର ନିର୍ବାଚନୀ ଷ୍ଟଣ୍ଟ, ଇସ୍ୟୁ ଡାଇଭର୍ଟ ପାଇଁ ସ୍ୱାଙ୍ଗ, ବିଜେଡିର ଧାରଣା ବିଜେପିର କାଉଣ୍ଟର, ଫସଲ ବୀମା ରାଶି ପ୍ରଦାନ ଅବହେଳା ଅଭିଯୋଗ କରି ଆଜି ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ନେତା କର୍ମୀ ଠୁଳ ହୋଇ ରାଜଭବନ ଆଗରେ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଦଳ ବିକ୍ଷୋଭ କରିଛି। ସେପଟେ କିନ୍ତୁ ଫସଲ ବୀମା ପ୍ରସଙ୍ଗରେ ଶାସକ ଦଳକୁ ଭୟଙ୍କର ଭାବରେ ଘେରିଛି ବିଜେପି। କୃଷକମାନଙ୍କ ପାଇଁ ଗୋଟିଏ ନୂଆ ଧରଣର ଡ୍ରାମା ଆରମ୍ଭ କରିଛି ବିଜେଡି। ଧାମନଗରରେ ବିଜେଡିର ଟଙ୍କା ବଣ୍ଟା, ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କୁ ବଞ୍ଚାଇବା ସହ ଅର୍ଚ୍ଚଣା ନାଗ ମାମଲାରେ ସମ୍ପୃକ୍ତ ବିଜେଡି ନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ଏଭଳି ସ୍ୱାଙ୍ଗ ରଚୁଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବୀମା କମ୍ପାନୀ ଏବଂ ଚାଷୀମାନଙ୍କ ମଧ୍ୟରେ ବୀମା ରାଶିକୁ ନେଇ ସମସ୍ୟା ଉପୁଜିଲେ କେନ୍ଦ୍ର ସରକାର ସଂଶୋଧିତ ପରିଚାଳନା ନିୟମାବଳୀ ପ୍ରସ୍ତୁତ କରିଥିବା ବେଳେ ବିଜେଡି ସରକାର ଏହାକୁ ଅଣଦେଖା କରିଛନ୍ତି। ନିୟମ ଭାଙ୍ଗି ଜଣେ ଡାଇରେକ୍ଟର ସ୍ତରର ଅଧିକାରୀଙ୍କ ଦ୍ୱାରା ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରିଥିବା ଲଜ୍ଜାଜନକ ବୋଲି କହିଛନ୍ତି ପୃଥ୍ୱୀରାଜ। ବିଜେଡି ସରକାର ନିୟମ କାରଣରୁ ଭାଙ୍ଗିଥିବାରୁ ରାଜ୍ୟରେ କୃଷି ବୀମା ମିଳିବାରେ ବିଳମ୍ବ ହୋଇଛି। ନଭେମ୍ବର 3 ରାଜ୍ୟରେ ସମାଧାନ ହୋଇପାରିନଥିବା 199 ମାମଲା କେନ୍ଦ୍ର ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯିବ ବୋଲି ଜାଣିବା ପରେ ରାଜ୍ୟରେ ଚାଷୀଙ୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି କରାଯାଉଛି। କେବଳ ନିଜେ ହରଡ଼ଘଣାରେ ପଡ଼ିଥିବାରୁ ବିଜେଡି ଧ୍ୟାନ ହଟାଇବା ପାଇଁ ଏଭଳି ମିଛରେ କୃଷି ବୀମା ପ୍ରସଙ୍ଗ ଉଠାଇ ସ୍ୱାଙ୍ଗ ରଚିଥିବା କହିଛନ୍ତି ପୃଥ୍ୱୀରାଜ। କୃଷି ବୀମା ବାବଦରେ 450 କୋଟି ଟଙ୍କା ଆମର ବକେୟା ଥିଲା ବେଳେ ଆମକୁ କେନ୍ଦ୍ର ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଅହେତୁକ ଅବହେଳା କରୁଛନ୍ତି ଏବଂ କୃଷକମାନଙ୍କ ମାରଣ ନୀତି କରୁଛନ୍ତି ଏବଂ କୃଷକମାନଙ୍କ ପେଟରେ ମଧ୍ୟ ନାତ ମାରୁଛନ୍ତି। ତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଏ ଲଢ଼େଇ ଆରମ୍ଭ ହେଲା। ତାଙ୍କ ଦଳର ମନ୍ତ୍ରୀ ଆଜି ବିଭିନ୍ନ ଅନୈତିକ ଅର୍ଥ ଅନୈତିକ ସେକ୍ସ ସ୍କାଣ୍ଡାଲ ଭିତରେ ପଶିଲେଣି, ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି, ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ତେଣୁକରି ରାଜ୍ୟବାସୀଙ୍କୁ ଅଯଥାରେ ବିଭ୍ରାନ୍ତ କରାଇବା ପାଇଁ ବିଜୁ ଜନତା ଦଳ ଆଜି ବିଜୁ ଯାତ୍ରା ଦଳରେ ପରିଣତ ହୋଇକି ଯେଉଁଭଳି ଭାବରେ ଅଯଥା ମିଛ ଆଧାରରେ ଡ୍ରାମା ତିଆରି କରିବା ଆରମ୍ଭ କରୁଛି, ସେ ଡ୍ରାମା ଥରେ ବନ୍ଦ କରାଯାଉ। ସେପଟେ କଳାହାଣ୍ଡିରୁ ଆସିଛି ଫସଲ ବୀମାର ବିକଳ ଚିତ୍ର। କେନ୍ଦ୍ର ସରକାର ଚାଷୀମାନଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟକ୍ତି ଓ ଅଧିକାରୀମାନଙ୍କ ପାଇଁ ନିରୀହ ଚାଷୀମାନେ ଅନେକ ଯୋଜନାରେ ଠକାମିର ଶିକାର ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଏହି ଘଟଣା ରାଜ୍ୟରେ ଫସଲ ବୀମା ଯୋଜନାର ଅସଲ ପୋଲ ଖୋଲିଦେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ପାଇଁ ଚାଷୀମାନେ ଯାଇଥିବା ବେଳେ ସେମାନଙ୍କ ନାଁରେ ପୂର୍ବରୁ କେହି ବୀମା କରାଇ ନେଇଥିବା ସେମାନେ ଜାଣିବାକୁ ପାଇଥିଲେ। ଗତ 3 ବର୍ଷ ହେଲା ଏଭଳି ଅନେକ ଚାଷୀ ଏମିତି ଫସଲ ବୀମାର ଠକେଇ ହୋଇଛନ୍ତି। ଘଟଣାକୁ ନେଇ ଥାନା, କୃଷି କାର୍ଯ୍ୟାଳୟ, ବ୍ୟାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଇନ୍ସୁରାନ୍ସ ଯେତେବେଳେ କରିଗଲୁ ଜନସେବା କେନ୍ଦ୍ରରେ ଆମର ପଟା ପାର୍ଚାଠାରୁ ସବୁ ଦେଲୁ, ତ ସେତେବେଳେ ସେ ବତାଲେ ଯେ ତୁମରଟା ଅଲରେଡ଼ି ଇନ୍ସୁରାନ୍ସ ହେଇଯାଇଛେ। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ଭଲ କରି ଟିକେ ଦେଖନ୍ ଆଜ୍ଞା ଚେକ୍ କରନ୍ ବୋଇଲୁ, ଦେଖିଲୁ ଯେ ଆମର 29 ଏକର ଜମିର ସବୁ ସେ ଭିତରେ ବାହାଲ ଅଛେ, ବେର୍ଣ୍ଣା ଅଛେ, ବନ୍ଦ ଅଛେ, କଟା ଅଛେ। ସେ ବନ୍ଦ କଟାରେ ମଧ୍ୟ ମକା ଚାଷ ଦେଖେଇକରି କୌଣସି ଜଣେ ଦୁର୍ବୃତ୍ତ ଇନ୍ସୁରାନ୍ସ କରେଇ ନେଇସାରିଥିଲେ। ଇନ୍ସୁରାନ୍ସ କେସ୍ଟା ଆମେ ଦେଇଛୁ ଆଜ୍ଞା, ପ୍ରଶାସନ ଏବେ କିଛି ନେଇ କରିପାରବାର। ଆମର ନର୍ଲା ଥାନାରେ ବି କେସ୍ ଦିଆହେଇଛେ, ନର୍ଲା ଥାନାବାଲା ବି ଏବେ ତ କିଛି ରିପୋର୍ଟ ନାଇଁ ଦେବାର, ଆଉ କିଛି ଇନକ୍ୱାରି ବି ନେଇ କରବାର ଆଜ୍ଞା। ଆଉ ଯେନ୍ ଜାଗାରେ ଆମେ ଠିଆ ହେଇଛୁ ସେ ଘର ବି ହେଇଛେ, ଘର ବାଡ଼ି ବି ହେଇଛେ ଆମର ମକା ଚାଷ ଉପରେ, ଆଉ କ୍ଷେତ ଯେତେ ଅଛି ଆମର ଜମି ବାଡ଼ି ସବୁରେ ମକା ହେଇଛି ଆମର୍ଟା। ଆମେ ଯେତେବେଳେ ବାନ୍ଧିଗଲୁ ଇନ୍ସୁରାନ୍ସ ସେତ୍କି ବେଲେ ବୋଇଲେ ତୁମଟା ପବ୍ଲିକ କରି ନାଇଛନ୍, ଇନ୍ସୁରାନ୍ସ ବାଲି କରି ନେଇଛନ୍, ଇନ୍ସୁରାନ୍ସ ବାଲି ଏବେ ପତେ କିଛି ନେଇ କରବାର। ଆର୍ ନର୍ଲା ଥାନା ବାଲେ ବି ଆମର କିଛି ଇଟା ନେଇ କରବାର, ତାହେଲେ ରିପୋର୍ଟ ନାଇଁ ଦେବାର। ଗୋଟିଏ ପଟେ ଚାଷୀଙ୍କ ପାଇଁ କାନ୍ଦଣା, ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି। ପ୍ରଥମେ ବ୍ୟବସ୍ଥା ନ ସଜାଡ଼ି ରାଜ୍ୟ ସରକାର କେନ୍ଦ୍ର ଅବହେଳାର କାନ୍ଦଣା କାନ୍ଦି କେବଳ ଲୋକ ଲଜ୍ଜାର ଶିକାର ହେଉଛନ୍ତି। କଳାହାଣ୍ଡି ନର୍ଲାରୁ ଶୁଭମ ରୋହିଳା ଓ ଭୁବନେଶ୍ୱରରୁ ସ୍ୱପ୍ନାଜଳୀ ମହାନ୍ତି ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।